ଆରେ ତ ଭାବୁ ମୁଁ ରେଡ଼ି କୁଆଡ଼େ ଅଛି ଆଜ୍ଞା କିଛି କାମ ଧନ୍ଦା ନଥିଲା ମୁଁ ଆରାମସେ ଶୋଇଥିଲି ଗୀତ ଶୁଣୁଥିଲି ଏ ଶଳାଟା ମୋତେ ଡାକିଦେଲା କହିଲା ଆସେ ଯିବା ମୁଁ କହିଲି କୁଆଡ଼େ ଯିବା ନା ଖାଇବାକୁ ଯିବା ଶଳା ଏତେ ସାଇକେଲ ପେଲି ପେଲିକି ଆସିଥିଲା ମୋ ଘରକୁ ଖାଇବା ପାଇଁ। ତାପରେ ଆମେ ପହଞ୍ଚିଗଲୁ ଜଳଖିଆ ଦୋକାନରେ ଅର୍ଡ଼ର କରିଦେଲୁ ପୁରୀ ଆଉ ଚଣା ତାପରେ ସିଧା ଖାଇକି ବାହାରିଗଲୁ ପାନିକଟ ପାଖ ଥିବା ରେଲୱେ ଲାଇନ୍ ପାଖକୁ କାରଣ ମୋର ଆଜି ଟିକେ ମୁଡ୍ ହେଇଗଲା ସିନେମାଟିକ୍ ଭିଡ଼ିଓ ବନାଇବା ପାଇଁ ଆଉ ସିଏ ବି ଆର ଦେଖିପାରୁଥିବେ ଏଇଟା ହେଲା ସେଇ ଜାଗାଟା। ତାପରେ ଆମେ ଗଲୁ ସିଧା ଭିଡ଼ିଓଟା ବନେଇଦେଲୁ ଆଜ୍ଞା ଭିଡ଼ିଓ ବନେଇ ସାରିଲା ପରେ ତାପରେ ଆମେ ପହଞ୍ଚିଗଲୁ ଘରେ ଆଉ ତା ସାଇକେଲଟା ସେଠି ଥୁଆ ହେଇଥିଲା ତମ ଘରେ ଆଉ ଏତେ କଷ୍ଟ ପେଲି ପେଲି ଆସିଥିଲା ସାଇକେଲଟାକୁ ତାପରେ ମୁଁ କହିଲି ହଉ ଚା ଦେଖା ହେବ 3ଟା ବେଳେ ତାପରେ ଭିଡ଼ିଓଟା କେମିତି ହେଇଛି ଆପଣ ଦେଖନ୍ତୁ।